ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା ଘରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କିପରି ଭାବରେ ଆପଣମାନେ ପୂଜା କରିବେ, କ'ଣ ରହିଛି ସହଜ ସରଳ ବିଧି। କାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା ଆମେ ଶ୍ରୀମନ୍ଦିରରେ ଦେଖିଥାଉ, କେତେ କେତେ ନୀତିକ୍ରାନ୍ତି ତାଙ୍କର ଅନୁଷ୍ଠିତ ହୁଏ, କେତେ କେତେ ସେବକ ତାଙ୍କର ନିୟୋଜିତ ହୋଇଥାନ୍ତି, ଛତିଶା ନିଯୋଗ ସେବକ ରହିଛନ୍ତି। ବର୍ଷ ସାରା 12 ମାସରେ 13 ଜାତ ପରି ମହାପ୍ରଭୁଙ୍କର ବିବିଧ ପ୍ରକାର ଯାନି ଜାତ ଉତ୍ସବ ବେଶଭୂଷା ନୀତିକ୍ରାନ୍ତି ଭୋଗ ଅନୁଷ୍ଠିତ ହୁଏ। ତେବେ ଘରେ ତ ଏତେ ସବୁ କରିବା କେବେ ବି ସାଧାରଣ ମଣିଷ ପକ୍ଷରେ, ଭକ୍ତ ପକ୍ଷରେ ସମ୍ଭବପର ନୁହେଁ। ତେବେ ଯଥା ସମ୍ଭବ ଭାବରେ ସହଜ ସରଳ ବିଧିରେ କିପରି ଭାବରେ ପ୍ରତ୍ୟେକ ଦିନ ଆମେ ମହାପ୍ରଭୁଙ୍କୁ ପୂଜା କରିପାରିବା, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କ ମନରେ ସନ୍ଦେହ ରହୁଛି ମହାପ୍ରଭୁଙ୍କୁ ଆମେ ଘରେ ରଖି ପୂଜା କରିପାରିବା ନା ନାହିଁ, ତାହେଲେ ସେ ସମ୍ପର୍କରେ ସନ୍ଦେହ ମୋଚନ ନିହାତି ହେବା ଆବଶ୍ୟକ। ଏବଂ ଆହୁରି ମଧ୍ୟ ମୁଁ କହିଥିଲି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା, ପୁରୁଷ ଓ ସ୍ତ୍ରୀ, ଯିଏ କେହି ବି ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଭାବର ସହିତ ମହାପ୍ରଭୁଙ୍କୁ ଯଥା ସମ୍ଭବ ପୂଜା କରିବାକୁ ଚାହିଁବେ, ସେମାନେ ଘରେ ରଖି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା ପ୍ରତ୍ୟେକ ଦିନ କରିପାରିବେ। ଏଇ ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା କେଉଁ ନିୟମରେ, କେଉଁ ବିଧିରେ, କେଉଁ ବୀଜ ମନ୍ତ୍ରରେ ପ୍ରତ୍ୟେକ ଦିନ ଆପଣମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା କରିବେ। ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି କିଏ ନା ପ୍ରଭୁ ଶ୍ରୀ ବଳଭଦ୍ର, ଯାହାଙ୍କୁ ସ୍ୱୟଂ କାମପାଳ ବୋଲି କୁହାଯାଏ, ଅନନ୍ତ ଭଗବାନ, ସ୍ୱୟଂ ରୁଦ୍ର ସ୍ୱରୂପ, ଏବଂ ଦେବୀ ସୁଭଦ୍ରା ସ୍ୱୟଂ ଯୋଗମାୟା ମା ଭୁବନେଶ୍ୱରୀ ସ୍ୱରୂପା, ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ତାଙ୍କରି ସ୍ୱରୂପ ଏବଂ ସ୍ୱୟଂ ବ୍ରହ୍ମ ବୋଲି ଯାହାଙ୍କୁ କୁହାଯାଏ। ସ୍ୱୟଂ ବ୍ରହ୍ମ ଲୋକବତୁ ଲୀଳା କୈବଲ୍ୟମ ନ୍ୟାୟରେ ଲୋକମାନଙ୍କର କଲ୍ୟାଣ ନିମିତ୍ତ ନିଜର ବିବିଧ ପ୍ରକାର ଲୀଳାକୁ ପରିପ୍ରକାଶ କରାଉଛନ୍ତି। ତେବେ ସେଇ ବ୍ରହ୍ମଙ୍କୁ ଆମେ କିପରି ଭାବରେ ଘରେ ପୂଜା କରିବା? ଆମେ ଜାଣିଛେ ଦର୍ଶକ ବନ୍ଧୁ, ପରମ ବ୍ରହ୍ମ ପରମେଶ୍ୱରଙ୍କର ସଗୁଣ ଦେବଦେବୀ ତାଙ୍କର ସ୍ୱରୂପ ବା ସ୍ୱରୂପାମାନଙ୍କୁ ଯେତେବେଳେ ଆମେ ଘରେ ରଖି ପୂଜା କରିଥାଉ, କେତେ ଗୁଡ଼ିଏ ସହଜ ସରଳ ନିୟମରେ ଆମେ ପୂଜା କରିଥାଉ। କାରଣ କର୍ମ ଜଞ୍ଜାଳ ସଂସାରରେ ମନୁଷ୍ୟଟି ସବୁ ପ୍ରକାର ବିଧି ଅନୁଷ୍ଠାନକୁ ମାନିବା ସମ୍ଭବପର ନୁହେଁ। ବିଶେଷ ଭାବରେ ଆମର କୋଟି ରାଜରାଜେଶ୍ୱର ମଣିମା ମହାପ୍ରଭୁଙ୍କର ଯାହା ଯାହା ନୀତିକ୍ରାନ୍ତି ଅନୁଷ୍ଠିତ ହୁଏ, ଶହ ଶହ ସେବକମାନେ ନିୟୋଜିତ ହୋଇଥାନ୍ତି ଶ୍ରୀମନ୍ଦିରରେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ରାତ୍ର ବଡ଼ସିଂହାର ବେଶ, ବଡ଼ସିଂହାର ଧୂପ, ରାତ୍ର ପହୁଡ଼ ଆଳତୀ ପର୍ଯ୍ୟନ୍ତ। ତେଣୁ ଆମେ ତ ଏତେ ସବୁ ନୀତିକ୍ରାନ୍ତି ଘରେ କରିପାରିବା ନାହିଁ। କେଉଁ ନିୟମରେ ଆମେ ତାଙ୍କୁ ପୂଜା କରିବା? ସର୍ବପ୍ରଥମେ ଜାଣି ରଖନ୍ତୁ, ଯେପରିକି ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହକୁ ଆପଣମାନେ ଦୋକାନରୁ କିଣିକି ଆଣିବେ, ବିଶେଷ ଭାବରେ 6 ଇଞ୍ଚ ମଧ୍ୟରେ ଆଣିବାକୁ ଚେଷ୍ଟା କରିବେ, ନଚେତ୍ 9 ଇଞ୍ଚ ପର୍ଯ୍ୟନ୍ତ ନିମ୍ବ କାଷ୍ଠ ନିର୍ମିତ ଦାରୁ ମୂର୍ତ୍ତିଙ୍କୁ ହିଁ ଆପଣ ଆଣିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିମ୍ବ କାଷ୍ଠରେ ହିଁ ନିର୍ମିତ ହୋଇଥିବ। ଯଦି ଆପଣ ପୁରୀରୁ ଆଣୁଛନ୍ତି, ସାଧାରଣତଃ ପୁରୀରେ ଯେଉଁ ମିଳିଥାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ, ନିମ୍ବ କାଷ୍ଠରେ ତାହା ନିର୍ମିତ ହୋଇଥାଏ ଏବଂ ତାହାଙ୍କୁ ଆପଣ ଘରକୁ ଆଣିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଏ ନାହିଁ। ଇଏ ଗୋଟିଏ ହେଉଛି ସ୍ୱତନ୍ତ୍ର କଥା। ଆମେ ଅନ୍ୟ ମୂର୍ତ୍ତିମାନଙ୍କୁ ଯେତେବେଳେ ଆଣିଥାଉ, ତାଙ୍କୁ ପ୍ରତିଷ୍ଠା କରିଥାଉ। ବିଶେଷ ଭାବରେ ଯଦି 6 ଇଞ୍ଚରୁ 9 ଇଞ୍ଚ ମୂର୍ତ୍ତି ଆପଣ ଆଣିବେ, ପ୍ରତିଷ୍ଠା ବିଧିର ଆବଶ୍ୟକ ହୋଇଥାଏ। ମାତ୍ର ସ୍ୱୟଂ ମହାପ୍ରଭୁ ଯେହେତୁ ନିମ୍ବ କାଷ୍ଠରେ ତାଙ୍କର ଦାରବୀୟ ତନୁ ଗଠିତ ହୋଇଛି ଏବଂ ସ୍ୱୟଂ ବୃକ୍ଷ, ବୃକ୍ଷ ହେଉଛନ୍ତି ଜୀବ ବ୍ରହ୍ମ, ଜୀବ ବ୍ରହ୍ମରୁ ମହାପ୍ରଭୁ ପାଲଟିଛନ୍ତି ଦାରୁ ବ୍ରହ୍ମ। ତେଣୁ ବୃକ୍ଷର ଯେହେତୁ ଜୀବନ ଅଛି, ସେଇ ଜୀବ ବ୍ରହ୍ମରୁ ଯେହେତୁ ମହାପ୍ରଭୁ ଦାରୁ ବ୍ରହ୍ମ ପାଲଟିଛନ୍ତି, ତେଣୁ ତାଙ୍କର ପ୍ରତିଷ୍ଠା ବିଧି କରାଯାଏ ନାହିଁ। ସ୍ୱୟଂ ବେଦପତି ବ୍ରହ୍ମା ମଧ୍ୟ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅବସ୍ଥାପିତ କରାଇଲେ, ବୈଦିକ ସୂକ୍ତରେ ତାଙ୍କର ସ୍ୱସ୍ତୟନ କରିଥିଲେ, ତାଙ୍କର ପ୍ରାଣ ପ୍ରତିଷ୍ଠା କରିନଥିଲେ। କାହିଁକି ନା ନିଜେ ଯିଏ ବ୍ରହ୍ମ, ଜୀବ ବ୍ରହ୍ମ ବୃକ୍ଷ ସ୍ୱରୂପରେ ଆବିର୍ଭାବ ହୋଇଛନ୍ତି ନିମ୍ବ କାଷ୍ଠରେ, ତାଙ୍କର ପ୍ରାଣ ପ୍ରତିଷ୍ଠା କିଏ କରିବ? ସେ ତ ନିଜ ଇଚ୍ଛାରେ ହିଁ ଆବିର୍ଭାବ ହୋଇଛନ୍ତି। ନିଜ ଇଚ୍ଛାରୁ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ସେ ଆବିର୍ଭାବ ହୋଇଛନ୍ତି। ତେଣୁ ଆପଣ ଯେତେବେଳେ ଘରକୁ ଚତୁର୍ଦ୍ଧା ମୂର୍ତ୍ତିକୁ ଆଣୁଛନ୍ତି, ତାଙ୍କର ପ୍ରାଣ ପ୍ରତିଷ୍ଠା ବିଧି କରାଯାଏ ନାହିଁ, କେବଳ ବିଧିପୂର୍ବକ ଭାବରେ ତାଙ୍କର ସ୍ନାନ କରାଯାଏ। ତେବେ ସ୍ନାନ କିପରି କରିବେ? କାରଣ ବର୍ଷକର ଗୋଟିଏ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ହିଁ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଅନ୍ୟ ସମୟରେ ମହାପ୍ରଭୁଙ୍କର ପ୍ରତୀକ ସ୍ନାନ ବା ମନ୍ତ୍ର ସ୍ନାନ କରାଯାଏ। ସେଥିପାଇଁ ଗୋଟିଏ ଦର୍ପଣ ରଖିବେ। ଆପଣ ଚାହିଁଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ମୁଖରେ ଚାରୋଟି ଦର୍ପଣ ରଖିପାରିବେ, ନଚେତ୍ ଗୋଟିଏ ଦର୍ପଣରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭିନ୍ନ ଭିନ୍ନ ସମୟରେ ସ୍ନାନ କରିବେ। ପ୍ରଥମେ ଶ୍ରୀ ବଳଭଦ୍ର, ଯାହାଙ୍କୁ ବଡ଼ବାଡ଼ର ମଣିମା ବୋଲି କୁହାଯାଏ, ତାଙ୍କର ପ୍ରତୀକ ସ୍ନାନ, ତାପରେ ଦେବୀ ସୁଭଦ୍ରାଙ୍କର ପ୍ରତୀକ ସ୍ନାନ, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ ସ୍ନାନ, ତାପରେ ଚକ୍ରରାଜ ସୁଦର୍ଶନ। ଚାରି ବାଡ଼, ଚାରି ବାଡ଼ ମଧ୍ୟରୁ ତିନି ବାଡ଼ରେ ପୂଜା କରାଯାଏ। ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କ ବାଡ଼ରେ, ସାନ ବାଡ଼ରେ ହିଁ ପୂଜା ପାଇଥାନ୍ତି। ତେଣୁ ତିନୋଟି ଦର୍ପଣ ମଧ୍ୟ ଆପଣ ରଖି ମହାପ୍ରଭୁଙ୍କର ସ୍ନାନ କରାଇବେ, ଯେତେବେଳେ ପ୍ରଥମ ଥର ପାଇଁ ଆପଣ ଘରକୁ ଆଣିବେ। ଏବଂ ଯେଉଁ ସ୍ନାନ କରାଇବେ, ପଞ୍ଚାମୃତରେ ସ୍ନାନ କରାଇ ପାରିବେ, ଗଙ୍ଗା ଜଳ ଜଳରେ ସ୍ନାନ କରାଇ ପାରିବେ, ବିଶୁଦ୍ଧ ଜଳରେ କିଛି ଅଁଳା ପକାଇକି ସ୍ନାନ କରିବେ, ବିଶୁଦ୍ଧ ଜଳରେ କିଛି ଚନ୍ଦନ ପକାଇକି ସ୍ନାନ କରାଇ ପାରିବେ। ସ୍ନାନର ବିବିଧ ପ୍ରକାର ନୀତି ନିୟମ ରହିଛି। ତେବେ ଆପଣମାନେ ପଞ୍ଚାମୃତରେ ଯଦି ସ୍ନାନ କରାଇବେ, ତାହେଲେ ଆହୁରି ଭଲ। ଘରେ ଆମେ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ବିଧି ଅନୁଷ୍ଠିତ କରାଇବା, ପ୍ରଥମ ଦିନ ଯେଉଁ ଦିନଠାରୁ ତାଙ୍କର ପୂଜା ଆରମ୍ଭ କରିବା, ତାଙ୍କୁ ଆମେ ପଞ୍ଚାମୃତରେ ସ୍ନାନ କରାଇ ପାରିବା, ନଚେତ୍ ବିଶେଷ ଦିନମାନଙ୍କରେ ମଧ୍ୟ ଆପଣମାନେ ପଞ୍ଚାମୃତରେ ସ୍ନାନ କରାଇବେ। ପ୍ରତ୍ୟେକ ଦିନ ଆପଣମାନେ ଚାହିଁଲେ ଜଳରେ କିଛି ଗଙ୍ଗା ଜଳ ମିଶାଇକି ହିଁ, ସେହି ଦର୍ପଣରେ ହିଁ ଜଳ ଢାଳିକି ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ ବା ପ୍ରତୀକ ସ୍ନାନ ବା ଦର୍ପଣୀ ସ୍ନାନ କରାଇବେ। କାରଣ ଏଇ ବିଧି ହିଁ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୁଏ। ବର୍ଷ ସାରା ଠାକୁରମାନଙ୍କର ଏହି ମନ୍ତ୍ର ସ୍ନାନ ବା ଦର୍ପଣୀ ସ୍ନାନ ବା ଯାହାକୁ ବିମ୍ବ ସ୍ନାନ ବୋଲି କୁହାଯାଏ, ଏହି ସ୍ନାନ ନୀତି ଅନୁଷ୍ଠିତ ହୁଏ। ପ୍ରତ୍ୟକ୍ଷ ସ୍ନାନ କରାଯାଏ ନାହିଁ। କେବଳ ଦେବ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଠାକୁରମାନଙ୍କର ସ୍ନାନ କରାଯାଏ, ଯାହାକି ସୁନା କୂଅରୁ 108 ଗଡ଼ୁ ଜଳ ଆସିଲା ପରେ ଚାରି ମୂର୍ତ୍ତିଙ୍କର ସ୍ନାନ, ପ୍ରତ୍ୟକ୍ଷ ସ୍ନାନ ସେଇଦିନ ଅନୁଷ୍ଠିତ ହୁଏ। ତେଣୁ ଆପଣମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯଦି ଘରେ ରଖି ପୂଜା କରିବାକୁ ଚାହୁଁଛନ୍ତି, ଦେବସ୍ନାନ ପୂର୍ଣ୍ଣିମା ଦିନ ଗୋଟିଏ ଦିନ ପ୍ରତ୍ୟକ୍ଷ ଭାବରେ ତାଙ୍କ ଶ୍ରୀଅଙ୍ଗରେ ଜଳ ଢାଳି ତାଙ୍କୁ ସ୍ନାନ କରାଇବେ ଏବଂ ଅନ୍ୟ ଦିନମାନଙ୍କରେ ଦର୍ପଣୀ ସ୍ନାନ ବା ମନ୍ତ୍ର ସ୍ନାନ କରାଇବେ। ଦର୍ପଣ ସମ୍ମୁଖ ଭାଗରେ ରଖି ତାଙ୍କର ସ୍ନାନ କରାଇବେ। ଇଏ ହେଉଛି ପ୍ରଥମ ସ୍ନାନ କରାଇବାର ବିଧି। ସ୍ନାନ କରାଇବା ପରେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଭଲ ଭାବରେ ପୋଛିଦେବେ। ଧଳା ରଙ୍ଗର ପାଟକନା ବା ହଳଦିଆ ରଙ୍ଗର ପାଟକନା ରଖିବେ, ସେଇଥିରେ ଶ୍ରୀଅଙ୍ଗକୁ ଭଲ ଭାବରେ ପୋଛିଦେବେ। ପ୍ରଥମ ଥର ଯେତେବେଳେ ଆପଣମାନେ ତାଙ୍କର ଆସ୍ଥାନରେ ତାଙ୍କୁ ବିରାଜମାନ କରାଇବେ, ମନେ ରଖିବେ, ପ୍ରଭୁଙ୍କର ଯେଉଁ ବୀଜ ମନ୍ତ୍ର ରହିଛି, ଯଦି ପୁରୁଷ ସୂକ୍ତ ମନ୍ତ୍ର ବା ଲକ୍ଷ୍ମୀ ସୂକ୍ତ ମନ୍ତ୍ର ମନେ ରଖିଛନ୍ତି, ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁରୁଷ ସୂକ୍ତ ମନ୍ତ୍ର ଉଚ୍ଚାରଣ କରି ବସାଇ ପାରିବେ। ଦେବୀ ସୁଭଦ୍ରାଙ୍କୁ ଲକ୍ଷ୍ମୀ ସୂକ୍ତ ବା ଶ୍ରୀ ସୂକ୍ତ ଉଚ୍ଚାରଣ କରି ବସାଇ ପାରିବେ। ଯଦି ସୂକ୍ତ ଆପଣ ଜାଣିନାହାନ୍ତି ବା ଉଚ୍ଚାରଣ କରିପାରୁନାହାନ୍ତି ବା ଆପଣଙ୍କ ପାଖରେ ସୂକ୍ତର ବହି ନାହିଁ, ତାହେଲେ କ'ଣ କରିବେ? ମନେ ରଖିବେ, ଯେଉଁ ବୀଜ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ତାହା ଆପଣ ସ୍ନାନ କରାଇବା ସମୟରେ ଉଚ୍ଚାରଣ କରିପାରିବେ, ଭୋଗ ନୈବେଦ୍ୟ ଦେବା ସମୟରେ ମଧ୍ୟ ଉଚ୍ଚାରଣ କରିପାରିବେ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ସ୍ନାନ ମନ୍ତ୍ର ଏବଂ ବୀଜ ମନ୍ତ୍ର ହେଉଛି "ଓಂ ନମୋ ଭଗବତେ ବାସୁଦେବାୟ"। ଏହା ହେଉଛି ଦ୍ୱାଦଶାକ୍ଷରୀ ବାସୁଦେବ ମନ୍ତ୍ର। ଦେବୀ ସୁଭଦ୍ରାଙ୍କର ବୀଜ ମନ୍ତ୍ର ହେଉଛି ହ୍ରିଂ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ର, କାରଣ ସେ ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ ସ୍ୱରୂପା। ତେଣୁ ଏକାକ୍ଷରୀ ହ୍ରିଂ ମନ୍ତ୍ର କିମ୍ବା "ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ", ଏହି ମନ୍ତ୍ରକୁ ଉଚ୍ଚାରଣ କରି ଦେବୀ ସୁଭଦ୍ରାଙ୍କର ଯେତେ ସବୁ ପୂଜାନୀତି ଅଛି, ତାକୁ ଆପଣମାନେ କରିପାରିବେ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବୀଜ ମନ୍ତ୍ର ହେଉଛି "ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ", ଅଷ୍ଟାଦଶାକ୍ଷରୀ ଗୋପାଳ ମନ୍ତ୍ର। ଏହି ବୀଜ ମନ୍ତ୍ରରେ ହିଁ ଠାକୁରମାନଙ୍କର ପ୍ରତ୍ୟେକ ଦିନ ଯାହା ଯାହା ପୂଜା ବିଧି ନୀତି ଆପଣମାନେ ଅନୁଷ୍ଠିତ କରିବେ ଘରେ, ଏହି ତିନୋଟି ବୀଜ ମନ୍ତ୍ରକୁ ମନେ ରଖିବେ। ଏବଂ ଚକ୍ରରାଜ ସୁଦର୍ଶନଙ୍କର ବୀଜ ମନ୍ତ୍ର କ'ଣ? "ଓಂ ନମୋ ଭଗବତେ ମହାସୁଦର୍ଶନାୟ, ଓಂ ହ୍ରି ଚକ୍ରରାଜ ସୁଦର୍ଶନାୟ ଫଟ୍", ଏହି ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିପାରିବେ। "ହୁଁ ଫଟ୍ ସହସ୍ରାର ନମ", ଏହାକୁ ମଧ୍ୟ ଉଚ୍ଚାରଣ କରିପାରିବେ। ଏହି ବୀଜ ମନ୍ତ୍ର ସହିତ ଯାହା ଆପଣମାନେ ମନ୍ତ୍ର, ଶ୍ଲୋକ, ଜଣାଣ, ପ୍ରାର୍ଥନା, ସ୍ତବ ଜାଣିଛନ୍ତି, ତାହାକୁ ମଧ୍ୟ ଉଚ୍ଚାରଣ କରିବେ। ପ୍ରଭୁଙ୍କର ସ୍ନାନ ପରେ ଶ୍ରୀଅଙ୍ଗକୁ ଭଲ ଭାବରେ ପୋଛିଦେବେ, ତାଙ୍କୁ ବସ୍ତ୍ର ଦେବେ। ଆସ୍ଥାନରେ ବସାଇବା ପରେ ତାଙ୍କୁ ବସ୍ତ୍ର ଦେବେ, ଚନ୍ଦନ ଦେବେ, ଧଳା ଚନ୍ଦନ ବା ଶ୍ୱେତ ଚନ୍ଦନ ଦେବେ। ପ୍ରଭୁଙ୍କର ଯେହେତୁ ପ୍ରିୟ ହେଉଛି ମହାପ୍ରଭୁ ଏବଂ ଚାରିବାଡ଼ର ଯେଉଁ ଠାକୁର ରହିଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରିୟ ହେଉଛି ତୁଳସୀ। କୃଷ୍ଣ ତୁଳସୀ ଆପଣମାନେ ଦେଇପାରିବେ, ନଚେତ୍ ଶ୍ୱେତ ତୁଳସୀ ଦେବେ, ଦୟଣା ଦେବେ, ଧଳା ଏବଂ ହଳଦିଆ ରଙ୍ଗର ପୁଷ୍ପ ଦେବେ। ମହାପ୍ରଭୁଙ୍କ ପାଇଁ କେଉଁ କେଉଁ ପୁଷ୍ପ ଲାଗି କରାଯାଏ ଶ୍ରୀମନ୍ଦିରରେ, ସେ ସମ୍ପର୍କରେ ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ଦେଖେଇବି। ସହିତ ତୁଳସୀ ଦୟଣା ଦେବେ, ଯାହା ପ୍ରିୟ ପୁଷ୍ପ, ପଦ୍ମ ପୁଷ୍ପ ମଧ୍ୟ ଦେବେ। ପୁଷ୍ପ ଗନ୍ଧ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ବିଧିରେ ପ୍ରତ୍ୟେକ ଦିନ ଠାକୁରମାନେ ପୂଜା ପାଇବେ। ଶ୍ରୀମନ୍ଦିରରେ ଯେତେବେଳେ ତିନି ଧୂପରେ ଠାକୁରମାନେ ପୂଜା ପାଆନ୍ତି, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଷୋଡ଼ଶ ଉପଚାର ପୂଜା ବିଧିରେ ପୂଜା ପାଆନ୍ତି। ଆପଣ ବିଶେଷ ଦିନମାନଙ୍କରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର, ଯେପରିକି ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ ଏବଂ ଆରତ୍ରିକ, ଏ ଷୋଡ଼ଶ ଉପଚାର ପୂଜା ବିଧିରେ ବିଶେଷ ଦିନମାନଙ୍କରେ, ଯେପରିକି ଦେବସ୍ନାନ ପୂର୍ଣ୍ଣିମା, ଆପଣଙ୍କର ଜନ୍ମାଷ୍ଟମୀ, ବିବିଧ ସ୍ୱତନ୍ତ୍ର ଦିନମାନଙ୍କରେ ଠାକୁରମାନଙ୍କର ଷୋଡ଼ଶ ଉପଚାର ପୂଜା ବିଧିରେ ପୂଜା କରିବେ। ଅନ୍ୟ ଦିନମାନଙ୍କରେ ଯେହେତୁ ଆମେ ଘରେ ପୂଜା କରୁଛେ, ପ୍ରତ୍ୟେକ ଦିନ ସମୟ ହୁଏ ନାହିଁ, ସୁବିଧା ହୁଏ ନାହିଁ, କାରଣ ସଂସାର କର୍ମଜଞ୍ଜାଳ ସଂସାର, ସେଥିପାଇଁ ପଞ୍ଚୋପଚାର ବିଧିରେ ମଧ୍ୟ ଆପଣ ପୂଜା କରିପାରିବେ। ତେବେ ଗନ୍ଧ ବା ଚନ୍ଦନ ଦେଲା ପରେ, ପୁଷ୍ପ ଦେଲା ପରେ ଧୂପ ଦେବେ, ଦୀପ ଦେବେ। ଦୀପର ମୁଖ ସଦାସର୍ବଦା ଉତ୍ତର ଦିଗକୁ ବା ପୂର୍ବ ଦିଗକୁ ବା ଉତ୍ତର ପୂର୍ବ ଦିଗକୁ ହିଁ ରଖିବେ। ଚତୁର୍ଦ୍ଧା ମୂର୍ତ୍ତିକୁ ଯେତେବେଳେ ପୂଜା କରୁଛନ୍ତି, ମନେ ରଖିବେ ତାଙ୍କର ମୁଖକୁ ପଶ୍ଚିମ ଦିଗକୁ ହିଁ ରଖିବେ। ଘରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇବେ, ତାଙ୍କର ମୁଖ ପଶ୍ଚିମ ଦିଗକୁ ରହିବ। ଶ୍ରୀମନ୍ଦିରରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି, ଯେହେତୁ ତାହା ଶ୍ରୀମନ୍ଦିର ବଡ଼ ଦେଉଳ, ମନ୍ଦିରମାନଙ୍କରେ ସାଧାରଣତଃ ଦେବୀ ବା ଦେବତା ତାଙ୍କର ମୁଖ ପୂର୍ବ ଦିଗକୁ ରହିଥାଏ, କାରଣ ପ୍ରଚଣ୍ଡ ଉର୍ଜା, ଆଧ୍ୟାତ୍ମିକ ଶକ୍ତି ସେଇଠାରୁ ହିଁ ବିଚ୍ଛୁରିତ ହୋଇଥାଏ। ମାତ୍ର ଘର ଠାକୁରଙ୍କର ମୁଖ ପଶ୍ଚିମକୁ ରହିବ। ଆପଣ ଯେତେବେଳେ ପୂଜା କରୁଛନ୍ତି, ଠାକୁରକୁ ଚାହିଁକି ଆପଣଙ୍କର ମୁଖ ପୂର୍ବ ଦିଗକୁ ହିଁ ରହିବ ବା ଉତ୍ତର ପୂର୍ବ ଦିଗକୁ ରହିଲେ, ଐଶାନ୍ୟ କୋଣ ବା ଐଶାନ୍ୟ ଦିଗ ବୋଲି ଯାହାକୁ ଆମେ କହିଥାଉ, ତାହା ଅତ୍ୟନ୍ତ ଶୁଭପ୍ରଦ। ଏବଂ ଦୀପ ଜାଳିବେ ଆପଣଙ୍କର ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ। ଦୀପର ମୁଖ ମଧ୍ୟ ଉତ୍ତର ଦିଗ ବା ପୂର୍ବ ଦିଗ ବା ଉତ୍ତର ପୂର୍ବ ଦିଗକୁ ରହିବ। ଗନ୍ଧ, ପୁଷ୍ପ, ଧୂପ, ଦୀପ ପରେ ନୈବେଦ୍ୟ। ପ୍ରତ୍ୟେକ ଦିନ ଆପଣ ଚାହିଁଲେ ସକାଳେ ଗୋଟିଏ ସମୟରେ ଭୋଗ ଏବଂ ରାତ୍ର ସମୟରେ ପହୁଡ଼ ସମୟରେ ଭୋଗ, ଦୁଇ ବେଳା ଭୋଗ ଦେଇପାରିବେ। ନଚେତ୍ ଅନ୍ୟ ଯାହା ଧୂପର ନୀତି ରହିଛି, ଶ୍ରୀମନ୍ଦିରରେ ଆମର ତିନି ଧୂପ ଦିଆଯାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ଶଙ୍ଖୁଡ଼ି ଭୋଗ ଦିଆଯାଏ ଏବଂ ପଞ୍ଚ ଅବକାଶ ନୀତି, ଯାହା ଦନ୍ତମର୍ଜନ, ସ୍ନାନ, ଯେପରିକି ଆମର ଗୋପାଳ ବଲ୍ଲଭ, ତା ସହିତ ଭୋଗ ମଣ୍ଡପର ଭୋଗ, ଏଇସବୁ ବିବିଧ ପଞ୍ଚ ଅବକାଶ ନୀତିରେ ଠାକୁରଙ୍କର ଦିଆଯାଏ। କ'ଣ ନା ଶୁଖିଲା ଭୋଗ ଦିଆଯାଏ, ଶୁଖିଲି ଭୋଗ ସବୁ ଦିଆଯାଏ। ଫଳମୂଳ, କୋରା, ଖଇ, ମୁଗ, ନଡ଼ିଆ ଏସବୁ ଦିଆଯାଏ। ତେଣୁ ଆପଣମାନେ ସକାଳେ ଯେତେବେଳେ ଠାକୁରଙ୍କୁ ଭୋଗ ଦେବେ, କ'ଣ କରିବେ ନା ଫଳମୂଳ ଦେଇପାରିବେ। ଯଦି ବାଳ ଭୋଗ ଦେଉଛନ୍ତି, ବାଳ ଭୋଗ ବା ବାଳ ଧୂପରେ ଖଇ, କୋରା, ନଡ଼ିଆ ପାତି, ମୁଗ, ପଣା ଏସବୁକୁ ଦେବେ। ନାଇଁ, ଯଦି ଗୋଟିଏ ଧୂପରେ ଦେଉଛନ୍ତି, ଆପଣ ଅନ୍ନ ଭୋଗ ମଧ୍ୟ ଦେଇପାରିବେ, କାରଣ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶଙ୍ଖୁଡ଼ି ଭୋଗ ଦିଆଯାଏ, ସମର୍ପଣ କରାଯାଏ। ତେଣୁ ଆପଣ ବିଶେଷ ଦିନମାନଙ୍କରେ ଚାହିଁଲେ ଅନ୍ନ ଭୋଗ ଦେଇପାରିବେ, ନଚେତ୍ ପ୍ରତ୍ୟେକ ଦିନ ଫଳମୂଳ, ଯାହା ପଣା ଏସବୁ ଦେଇକି ମଧ୍ୟ ଭୋଗ କରିପାରିବେ। ତେଣୁ ଦୁଇ ବେଳା ଆପଣ ଭୋଗ ଦେବେ ପ୍ରଭୁମାନଙ୍କ ଉଦ୍ଦେଶ୍ୟରେ। ଭୋଗ ଦେବା ପରେ ତାମ୍ବୁଳ ଦେବେ ବା ପାନ ଦେବେ। ଆମର ମହାପ୍ରଭୁ ହେଉଛନ୍ତି ପାନ ରସିକ। ହଡ଼ପ ନାୟକ ସେବା ସ୍ୱତନ୍ତ୍ର ଭାବରେ ଆମର ଶ୍ରୀମନ୍ଦିରରେ ରହିଛି। ଚାରି ବାଡ଼ରେ ଚାରି ଠାକୁର ରହିଛନ୍ତି ଏବଂ ଚାରି ବାଡ଼ ମଧ୍ୟରୁ ତିନି ବାଡ଼ରେ ଆପଣମାନେ ଭୋଗ ଦେବେ, ତିନି ବାଡ଼ରେ ତାମ୍ବୁଳ ଦେବେ, କାରଣ ଚକ୍ରରାଜ ସୁଦର୍ଶନଙ୍କର ସ୍ୱତନ୍ତ୍ର ବାଡ଼ ନାହିଁ। ମହାପ୍ରଭୁଙ୍କ ବାଡ଼ରେ ତାଙ୍କର ପ୍ରତ୍ୟେକ ଦିନ ଆଳତି କରାଯାଏ, ପୂଜା କରାଯାଏ। କେବଳ ବିଶେଷ ଦିନମାନଙ୍କରେ ଯେତେବେଳେ ସେ ବାହାରକୁ ଆସନ୍ତି, ପତି ମହାପାତ୍ର ତାଙ୍କର ସେବା କରନ୍ତି। ତେଣୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏସବୁ ଦେଲା ପରେ ଶେଷରେ ଆଳତି କରିବେ। ମନେ ରଖିବେ, ଶ୍ରୀମନ୍ଦିରରେ ଯେତେବେଳେ ପ୍ରଭୁଙ୍କର ଆଳତି ହୁଏ, 6 ଥର ଆଳତି ହୁଏ। ମଙ୍ଗଳ ଆଳତି ଦିବସର ପ୍ରଥମ ଆଳତି, ରାତ୍ର ବଡ଼ସିଂହାର ବେଶରେ ଠାକୁରମାନେ ଯାହା ଯାହା ପିନ୍ଧିଥାନ୍ତି, ତାହାକୁ ପିନ୍ଧିକି ହିଁ ମଙ୍ଗଳ ଆଳତି କରାଯାଏ ଏବଂ ସେଇ ବେଶରେ, ବଡ଼ସିଂହାର ବେଶରେ ଭକ୍ତମାନଙ୍କୁ ଠାକୁରମାନେ ଦର୍ଶନ ଦିଅନ୍ତି। ଆପଣମାନେ ଚାହିଁଲେ, ଯଦି ଚତୁର୍ଦ୍ଧା ମୂର୍ତ୍ତିକୁ ରଖି ପୂଜା କରୁଛନ୍ତି, ଯେତେବେଳେ ଠାକୁର ଘର ଖୋଲିବେ, ସର୍ବପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରୁଥିବେ, ଠାକୁରମାନଙ୍କର ମଙ୍ଗଳ ଆଳତି କରିପାରିବେ। କିମ୍ବା ଯେତେବେଳେ ପୂଜା କରିବେ ପଞ୍ଚ ଉପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ସେହି ସମୟରେ ମଧ୍ୟ ଦୀପ ଦେବେ, ନୈବେଦ୍ୟ ଦେବେ, ତାପରେ ନୈବେଦ୍ୟ ପରେ ଆଳତି କରିବେ। ତାହା ହେଉଛି ନୈବେଦ୍ୟ ପର ଆଳତି, ଯାହାକୁ ଭୋଗ ପର ଆଳତି ବୋଲି କୁହାଯାଏ। ଆଉ ମଙ୍ଗଳ ଆଳତି ସର୍ବପ୍ରଥମେ ଯଦି କରିବାକୁ ଚାହିଁବେ ମଧ୍ୟ କରିପାରିବେ। ଏଇ ବିଧିରେ ଠାକୁରମାନଙ୍କର ପୂଜା ହେବ। ସକାଳ ସମୟରେ ପୂଜା କରିବେ, ରାତ୍ର ପହୁଡ଼ ପୂର୍ବରୁ ପୂଜା କରିବେ। ଅନ୍ତତଃ ଦୁଇଥର ନିହାତି ଭାବରେ ଘରେ ପୂଜା କରିବାକୁ ଚେଷ୍ଟା କରିବେ। ଆଉ ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା ହେବ। ଆଉ ଯାହା ମୁଁ କହିଲି, ସ୍ନାନ, ଆପଣ ପ୍ରତୀକାତ୍ମକ ଭାବରେ ସ୍ନାନ କରିବେ। ଆଉ ଯାହା ଯାହା ନୀତିକ୍ରାନ୍ତି ରହିଛି, ମହାପ୍ରଭୁଙ୍କର ତ 12 ମାସରେ 13 ଜାତ ଭଳିଆ ବିବିଧ ନୀତିକ୍ରାନ୍ତି, ବିବିଧ ସମୟରେ ମଧ୍ୟ ଠାକୁରମାନଙ୍କର ଭିନ୍ନ ଭିନ୍ନ ବେଶ ରହିଛି। 24 ପ୍ରକାର ବେଶର କଥା ଆମେ ଜାଣିଛେ। ଆପଣମାନେ ଚାହିଁଲେ ଯଥାସମ୍ଭବ ଭାବରେ ସେହି ବେଶ ଗୁଡ଼ିକରେ ମଧ୍ୟ ଠାକୁରମାନଙ୍କୁ ସଜ୍ଜିତ କରିପାରିବେ। ତଦ୍ୱାରା ଠାକୁର ମଧ୍ୟ ଆହୁରି ଆକର୍ଷଣୀୟ ଦେଖାଯିବେ। ଘରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜା କରିବା ବେଳେ ମନେ ରଖିବେ, ଯେହେତୁ ଠାକୁର ହେଉଛନ୍ତି ଭାବରେ ବନ୍ଧା, ସମସ୍ତ ନୀତିକ୍ରାନ୍ତି କରିବା ଆମ ପକ୍ଷରେ ସମ୍ଭବପର ନୁହେଁ। ତେବେ ଘରେ ଆମେ ତାଙ୍କୁ ପୂଜା କରିପାରିବା, ଆମର ଭାବ ନୈବେଦ୍ୟ ଅର୍ଘ ସମର୍ପଣ କରିପାରିବା। ଯେତିକି ସମ୍ଭବ ଦୁଇ ବେଳା ତାଙ୍କୁ ଆମେ ପୂଜା କରିପାରିବା ଏବଂ ଭାବ ନୈବେଦ୍ୟ ଅର୍ଘକୁ ସମର୍ପଣ କରି ଆମର ଭାବରେ ମହାପ୍ରଭୁଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରିବା। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ କେଉଁ କେଉଁ ସହଜ ସରଳ ନିୟମରେ ଆପଣମାନେ ଠାକୁରଙ୍କର ପୂଜା, ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜା ଘରେ କରିପାରିବେ। କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି, ନଚେତ୍ କମେଣ୍ଟ ବକ୍ସରେ ନିହାତି ଭାବରେ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।